ନେଦରଲ୍ୟାଣ୍ଡ ବିପକ୍ଷରେ ବିସ୍ଫୋରକ ଶତକ ହାସଲ କରି ଦିନିକିଆ ବିଶ୍ୱକପରେ ଦ୍ରୁତତମ ଶତକ ହାସଲ କରିବାର ରେକର୍ଡ ନିଜ ନାମରେ କରିଛନ୍ତି ଅଷ୍ଟ୍ରେଲିଆ ଅଲରାଉଣ୍ଡର ଗ୍ଲେନ୍ ମ୍ୟାକ୍ସୱେଲ୍। ଏହି ମ୍ୟାଚରେ କେବଳ 40 ବଲରୁ ନିଜ ଶତକ ହାସଲ କରି ନେଇଥିଲେ ମ୍ୟାକ୍ସୱେଲ୍। ଦିଲ୍ଲୀର ଅରୁଣ ଜେଟଲୀ କୋଟଲା ଷ୍ଟାଡିୟମରେ ମ୍ୟାକ୍ସୱେଲ୍ ଝଡ଼। ଦିନିକିଆ ବିଶ୍ୱକପ ଇତିହାସରେ ଦ୍ରୁତତମ ଶତକ ହାସଲ କଲେ ଅଷ୍ଟ୍ରେଲିଆ ଧୂଆଁଧାର ଅଲରାଉଣ୍ଡର ଗ୍ଲେନ୍ ମ୍ୟାକ୍ସୱେଲ୍। ଆଇସିସି ଦିନିକିଆ ବିଶ୍ୱକପ 2023ରେ ଆଜି ଦିଲ୍ଲୀରେ ମୁହାଁମୁହିଁ ହୋଇଥିଲେ ଅଷ୍ଟ୍ରେଲିଆ ଓ ନେଦରଲ୍ୟାଣ୍ଡ। ଏହି ମ୍ୟାଚରେ ଅଷ୍ଟ୍ରେଲିଆ ବ୍ୟାଟିଂ କରୁଥିବା ବେଳେ ରନ୍ ସହିତ ରେକର୍ଡ ମଧ୍ୟ ବର୍ଷା ହୋଇଥିଲା। ତେବେ ଦିନିକିଆ ବିଶ୍ୱକପରେ ଦ୍ରୁତତମ ଶତକୀୟ ପାଳିର ସାକ୍ଷୀ ପାଲଟିଛନ୍ତି ଦିଲ୍ଲୀ ଦର୍ଶକ। ମାତ୍ର 18 ଦିନରେ ମଧ୍ୟରେ ଦକ୍ଷିଣ ଆଫ୍ରିକାର ଏଡେନ୍ ମାର୍କରଙ୍କ ରେକର୍ଡ ଭାଙ୍ଗିଛନ୍ତି ଅଷ୍ଟ୍ରେଲିଆର ଗ୍ଲେନ୍ ମ୍ୟାକ୍ସୱେଲ୍। ଶ୍ରୀଲଙ୍କା ବିପକ୍ଷ ମ୍ୟାଚରେ 49 ବଲରୁ ଶତକ ହାସଲ କରି ଦକ୍ଷିଣ ଆଫ୍ରିକାର ଧୂଆଁଧାର ବ୍ୟାଟର ଏଡେନ୍ ମାର୍କରମ ବନିଥିଲେ ଦିନିକିଆ ବିଶ୍ୱକପ ଇତିହାସର ଦ୍ରୁତତମ ଶତକ ହାସଲକାରୀ ବ୍ୟାଟର। ହେଲେ ଆଜି ନେଦରଲ୍ୟାଣ୍ଡ ବିପକ୍ଷରେ କେବଳ 40 ବଲରୁ ଶତକ ହାସଲ କରି ଏହି ରେକର୍ଡ ଭାଙ୍ଗିଛନ୍ତି ମ୍ୟାକ୍ସୱେଲ୍। ବିଶ୍ୱକପ 2023 ଆଜି ଦିଲ୍ଲୀର ଅରୁଣ ଜେଟଲୀ କୋଟଲା ଷ୍ଟାଡିୟମରେ ଅଷ୍ଟ୍ରେଲିଆ ଓ ନେଦରଲ୍ୟାଣ୍ଡ ମଧ୍ୟରେ ମ୍ୟାଚ୍ ଖେଳାଯାଇଥିଲା। ଏହି ମ୍ୟାଚରେ ଟସ୍ ଜିତି ଅଷ୍ଟ୍ରେଲିଆ ପ୍ରଥମେ ବ୍ୟାଟିଂ କରିଥିଲା। ଏହି ପାଳିରେ କଙ୍ଗାରୁ ଦଳର ଓପନର ଡେଭିଡ୍ ୱାର୍ଣ୍ଣର 93 ବଲରୁ 11 ଚୌକା 3 ଛକା ବଳରେ ଦମଦାର ଶତକ ହାସଲ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଦଳର ଷ୍ଟାର ବ୍ୟାଟର ଷ୍ଟିଭ୍ ସ୍ମିଥ୍ 71 ରନର ପାଳି ଖେଳିଥିବା ବେଳେ ମାର୍ନସ ଲାବୁସେନ୍ ଆକ୍ରମଣାତ୍ମକ ଖେଳି 47 ବଲରୁ 62 ରନ୍ କରି ଆଉଟ୍ ହୋଇଥିଲେ। ତେବେ ଏହି ମ୍ୟାଚରେ ଷ୍ଟାଡିୟମରେ ଉପସ୍ଥିତ ଦର୍ଶକଙ୍କ ପାଇଁ ସବୁଠାରୁ ଆକର୍ଷଣୀୟ ସାଜିଥିଲା ଅଷ୍ଟ୍ରେଲିଆ ଷ୍ଟାର ଅଲରାଉଣ୍ଡର ଗ୍ଲେନ୍ ମ୍ୟାକ୍ସୱେଲଙ୍କ ଧୂଆଁଧାର ପାଳି। ମ୍ୟାକ୍ସୱେଲ୍ ପଡ଼ିଆକୁ ଆସିବା ମାତ୍ରେ ବଡ଼ ବୋଲରଙ୍କୁ ଆକ୍ରମଣ ଆରମ୍ଭ କରିଥିଲେ। କେବଳ 40 ବଲରୁ ସେ ଦିନିକିଆ ବିଶ୍ୱକପ ଇତିହାସରେ ଦ୍ରୁତତମ ଶତକ ହାସଲ କରିନେଇଥିଲେ। ଏହି ପାଳିରେ ସେ 44 ବଲରୁ 9 ଚୌକା ଓ 8 ଛକା ବଳରେ 106 ରନର ବିସ୍ଫୋରକ ପାଳି ଖେଳିଥିଲେ। ଫଳରେ ନିର୍ଦ୍ଧାରିତ 50 ଓଭରରେ 8 ୱିକେଟ୍ ହରାଇ 399 ରନର ବିଶାଳ ସ୍କୋର କରିଥିଲା ଅଷ୍ଟ୍ରେଲିଆ। ତେବେ ଏହି ମ୍ୟାଚରେ କେବଳ ଛକା ଓ ଚୌକା ନୁହେଁ, ରେକର୍ଡ ବର୍ଷା ମଧ୍ୟ ହୋଇଛି। ବିଶ୍ୱକପ ଇତିହାସରେ ପ୍ରଥମ ଦଳ ଭାବେ 300 ପ୍ଲସ୍ ରନରେ ଏହି ବିଜୟ ହାସଲ କରିଛି କଙ୍ଗାରୁ ଦଳ। ନେଦରଲ୍ୟାଣ୍ଡକୁ 90 ରନରେ ଅଲଆଉଟ୍ କରିବା ପରେ 309 ରନରେ ଏହି ବିଜୟ ହାସଲ କରିଛି କଙ୍ଗାରୁ ଦଳ। ତେବେ ଏହି ମ୍ୟାଚର ପ୍ରଥମ ପାଳିରେ କେବଳ 40 ବଲର ଶତକ ହାସଲ କରି ଦିନିକିଆ ବିଶ୍ୱକପରେ ଦ୍ରୁତତମ ଶତକ ହାସଲ କରିବାର ରେକର୍ଡ ନିଜ ନାମରେ କରିଛନ୍ତି ଅଷ୍ଟ୍ରେଲିଆ ଅଲରାଉଣ୍ଡର ଗ୍ଲେନ୍ ମ୍ୟାକ୍ସୱେଲ୍। ଏହି ପାଳିରେ ସେ 9ଟି ଚୌକା ଓ 8 ଛକା ମଧ୍ୟ ମାରିଥିଲେ। ଷଷ୍ଠ ସ୍ଥାନରେ ବ୍ୟାଟିଂ କରିବାକୁ ଆସି ଏପରି ଶତକ ହାସଲ କରିଥିବାରୁ ମ୍ୟାକ୍ସୱେଲଙ୍କ ଏହି ଇନିଂସ ବିଶ୍ୱକପ ଇତିହାସରେ ମଧ୍ୟ ଅନ୍ୟତମ ଶ୍ରେଷ୍ଠ ଇନିଂସ।